नमस्ते पिलामाने ମୁଁ ଆଶା କରୁଛି ତୁମ ସମସ୍ତଙ୍କର ପ୍ରଥମ ବିଷୟଟିର ପ୍ରଶ୍ନ ଉତ୍ତର ସରିଯାଇଥିବ। ସେଥିପାଇଁ ମୁଁ ଆଜି ତୁମମାନଙ୍କ ପାଇଁ ଆଉ ଗୋଟିଏ କବିତା ବର୍ଣ୍ଣନା କରିବି। କବିତାଟିର ନାଁ ହେଲା ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଆଉ କବି ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପିଲାମାନେ, ତୁମେ ପ୍ରାୟ ସମସ୍ତେ ଖଣ୍ଡଗିରି ଦେଖିଛ ଆଉ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ମଧ୍ୟ ଜାଣିଛ। ତଥାପି ବି ମୁଁ ତାଙ୍କ ବିଷୟରେ ଆଜି ତୁମମାନଙ୍କୁ ଆଉ ଟିକେ ମନେ ପକାଇ ଦେଉଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସେବକ, ତୁଙ୍ଗ ନେତା ଓ ଅଗ୍ରଗଣ୍ୟ ସାମ୍ବାଦିକ, ଆଧୁନିକ ପଞ୍ଚସଖା ଯୁଗର ଜଣେ ସମାଲୋଚକ, କବି ଏବଂ ପ୍ରାବନ୍ଧିକ ମଧ୍ୟ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାରେ ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ଥିଲା ତାଙ୍କର କାର୍ଯ୍ୟସ୍ଥଳୀ। ସତ୍ୟବାଦୀରେ ସେ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବାର ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ ସେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଶା ସାହିତ୍ୟର ସେ ସମୟକୁ ସତ୍ୟବାଦୀ ଯୁଗ ଭାବରେ ନାମିତ କରାଯାଇଛି। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି ଓଡ଼ିଆ ସାହିତ୍ୟ ଜଗତକୁ ଦେଶ ସେବାରେ ନିଜକୁ ବ୍ରତୀ କରିଥିବାରୁ ତାଙ୍କୁ ଅଧିକାଂଶ ଦିନ କାରାବରଣ କରିବାକୁ ପଡୁଥିଲା। କାରାବରଣ କରିବା ସମୟରେ ସେ ନିଜର ସମୟକୁ ସାହିତ୍ୟ ରଚନାରେ ବ୍ୟସ୍ତ ରଖୁଥିଲେ ଆଉ ଆମମାନଙ୍କୁ ଭେଟି ଦେଇଛନ୍ତି ଅନେକ ଗୁଡ଼ିଏ ସ୍ୱର୍ଣ୍ଣାଭ କୃତି, ଯାହା ବିମଣ୍ଡିତ କରିଛି ଓଡ଼ିଆ ସାହିତ୍ୟ ଜଗତକୁ। ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ଦାସେ ଆପଣେ ଥିଲେ ଦରିଦ୍ର ମାନଙ୍କର ବନ୍ଧୁ। ତାଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା ସେ ସମୟରେ ଥିଲା ମହାମାରୀ, ବଢ଼ି, ମରୁଡ଼ିର ଜନ୍ମସ୍ଥଳୀ। ସେ ବର୍ଷା, ପବନ, ବଢ଼ି, ମରୁଡ଼ି, ମହାମାରୀ କାହାକୁ ମଧ୍ୟ ଖାତିର ନ କରି ଅନ୍ଧାର ରାତିରେ କାଦୁଅ ରାସ୍ତାରେ ଘଞ୍ଚ ଜନବସତି ଭିତରେ ପହଞ୍ଚି ଯାଉଥିଲେ ସହାୟତା ପାଇଁ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାବରେ ତାଙ୍କର 90ତମ ଶ୍ରାଦ୍ଧବାର୍ଷିକରେ ଭାରତ ସରକାର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ଆଉ ଭାରତର ଡାକ ବିଭାଗ ତାଙ୍କ ଫଟୋ ନେଇ ତାଙ୍କର ସ୍ମୃତିରେ ତାଙ୍କର ସମାଜ, ଯୋଉଟା ତାଙ୍କର ପ୍ରଥମ ସମ୍ବାଦପତ୍ର, ତାର ଚିତ୍ର ନେଇ ତିଆରି କରିଛି ଗୋଟିଏ ସୁନ୍ଦର ଡାକ ଟିକେଟ। ଗୋପବନ୍ଧୁ ଦାସ ଥିଲେ ଜଣେ ସୁଦକ୍ଷ ସାମ୍ବାଦିକ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ସମାଜର ସମ୍ପାଦକ ଏବଂ ସମାଜର ଜନ୍ମଦାତା ମଧ୍ୟ। ଗୋପବନ୍ଧୁ ଦାସ ଆଉ ତାଙ୍କର ସଖା, 4 ସଖା ସମସ୍ତେ 5 ଜଣ ଯାକ ମିଶି ଓଡ଼ିଆ ସାହିତ୍ୟକୁ ଦେଇଛନ୍ତି ଅନେକ ଅମ୍ଳାନ କୃତି। ସେଥିପାଇଁ ସେ ସମୟର ସାହିତ୍ୟକୁ ଆଧୁନିକ ପଞ୍ଚସଖା ଯୁଗର ସାହିତ୍ୟ ମଧ୍ୟ କୁହାଯାଉଥିଲା। ତେବେ ଓଡ଼ିଶା ସାହିତ୍ୟ ଆଉ ଓଡ଼ିଶାର ଇତିହାସକୁ ଗୌରବମଣ୍ଡିତ କରିଛି ଗୋପବନ୍ଧୁ ଦାସଙ୍କର କୃତି ଗୁଡ଼ିକ। ସେଥିମଧ୍ୟରୁ ତୁମର ଏହି କବିତା ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଗୋଟିଏ କ୍ରିୟଦାଂଶ ମାତ୍ର। ତାଙ୍କର କବିତା ଅବକାଶ ଚିନ୍ତା କବିତା ବଳିର ଖଣ୍ଡଗିରି ଶିଖରେ ବୋଲି ଏକ କବିତା ଅଛି, ଯାହା ଦେହରୁ କିଛି ଅଂଶ ହେଉଛି ତୁମର ଏହି କବିତା। କବି ଏହି କବିତାଟିରେ କଳିଙ୍ଗର ହୃତ ଗୌରବର ମହିମା
ଗାନ କରିଛନ୍ତି, ଉଜ୍ଜୀବିତ କରିଦେଇଛନ୍ତି କଳିଙ୍ଗ ଇତିହାସକୁ। ଏବେ ଆମେ କବିତା ପଂକ୍ତିକୁ ଯିବା।